ଅଗଷ୍ଟରେ କରୋନା ଗ୍ରାଫ ଉପର ମୁହା, ରେକର୍ଡ ଟେଷ୍ଟିଂ, ରେକର୍ଡ ଆକ୍ରାନ୍ତ ଆଉ ରେକର୍ଡ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଭୟଙ୍କର କରୋନା ସ୍ଥିତି। ଗଞ୍ଜାମରେ ସଂଖ୍ୟା କମିଥିବା ବେଳେ ଏବେ ଖୋର୍ଦ୍ଧା ଆଉ କଟକ ବଢ଼ାଇଛି ଟେନସନ। ବୁଧବାର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 30 ଜିଲ୍ଲାରୁ ରେକର୍ଡ ସଂଖ୍ୟକ 3371 ପଜିଟିଭ ଆସିଛି। 2053 କେସ୍ କ୍ୱାରେଣ୍ଟିନ୍ ଓ ଲୋକାଲ କେସ୍ ରହିଛି 1318। ସବୁଠୁ ଆଗରେ ଖୋର୍ଦ୍ଧା 547 ସଂକ୍ରମିତ, ପଛକୁ ରହିଛି କଟକ 357 ଆକ୍ରାନ୍ତ। ଆଜି ଅଧିକାଂଶ ଜିଲ୍ଲାରେ 100 ଉପରେ ସଂକ୍ରମିତଙ୍କ ସଂଖ୍ୟା ରହିଛି। ସେହିପରି ଗଞ୍ଜାମରୁ 196, ଯାଜପୁରରୁ 173, ନୟାଗଡ଼ରୁ 171, ସୁନ୍ଦରଗଡ଼ରୁ 154, ରାୟଗଡ଼ାରୁ 146, ପୁରୀରୁ 144 ପଜିଟିଭ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 134, ଭଦ୍ରକରୁ 114, ସମ୍ବଲପୁରରୁ 107 ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87602 ଛୁଇଁଛି। ଆପଣମାନେ ଜାଣିଥିବେ ଆଜି ଆମ ରାୟଗଡ଼ା ଜିଲ୍ଲାରୁ 146 ପଜିଟିଭ କେସ୍ ଚିହ୍ନଟ ହୋଇଛି। ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି, ବିଷମକଟକ ବ୍ଲକରୁ 21 ଜଣ, ଚନ୍ଦ୍ରପୁର ବ୍ଲକରୁ 12 ଜଣ, ଗୁଡ଼ାରୀ ବ୍ଲକରୁ 13 ଜଣ, ଗୁଣୁପୁର ରୁରାଲରୁ 3 ଜଣ, ଗୁଣୁପୁର ଅର୍ବାନରୁ 10 ଜଣ, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ କେହି ନାହାନ୍ତି, କୋଲନରାରୁ 3 ଜଣ, ମୁନିଗୁଡ଼ାରୁ 73 ଜଣ, ପଦ୍ମପୁରରୁ 9 ଜଣ, ରାମନଗଡ଼ାରୁ କେହି ନାହାନ୍ତି, ରାୟଗଡ଼ା ରୁରାଲରୁ ଜଣେ, ରାୟଗଡ଼ା ଅର୍ବାନରୁ ଜଣେ। ଇଏ 146 ଜଣଙ୍କ ଭିତରେ ଆମର କୋଭିଡ ୱାରିୟର୍ସ ଅଛନ୍ତି ଆମର 11 ଜଣ। କେବଳ ପଜିଟିଭ ନୁହେଁ, ବୁଧବାର ମୃତ୍ୟୁ ସଂଖ୍ୟା ବି ସର୍ବାଧିକ ରହିଛି। ମହାମାରୀରେ ଆଖି ବୁଜିଲେ ଆଉ 13 ଜଣ। ସମ୍ବଲପୁର ସୁନ୍ଦରଗଡ଼ରୁ 3 ଲେଖାଏଁ ମୁଣ୍ଡ ନେଇଥିବା ବେଳେ କଟକ ଗଞ୍ଜାମରୁ 2 ଲେଖାଏଁ ମୃତ। ସେହିଭଳି କେନ୍ଦୁଝର ଖୋର୍ଦ୍ଧା ପୁରୀରେ ଜଣେ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 441କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 63209 ନମୁନା ପରୀକ୍ଷା ହୋଇଥିବା ବେଳେ ଆଣ୍ଟିଜେନ୍ ଟେଷ୍ଟ 55780 ଓ 7295 ଆର୍ଟିପିସିଆର୍ ଟେଷ୍ଟ ହୋଇଛି। ଟେଷ୍ଟିଂ ତୁଳନାରେ ପଜିଟିଭ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି, ଯେଉଁଥିରେ ସ୍ଥାନୀୟ ସଂକ୍ରମଣ ସବୁଠୁ ଅଧିକ ଚିନ୍ତାଜନକ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।